Digital partner, Tetrahedron Group of Institutions, Sanghi Katak, the best institution for plus two and neat coaching. For admission, contact 8093064522. Aji mu asa ku se somar panda soito dekhi mu ta soito kotha ba ku jauthili. Aur se mo soito kotha to halani, olta se lokota soito gaadi re bosi ke chali gala. Matte kaha? ସେ ସମର ପଣ୍ଡା ସହିତ ଦେଖା କରିବାଟା କ'ଣ ଗୋଟେ କାମ କ'ଣ ହେଲା ଆଶା ସେ ସମର ପଣ୍ଡାକୁ ଦେଖା କରିବାକୁ ଯାଇଛି ହଁ ବାବା ଆଉ ଏଠି ଯେତେବେଳେ ମୁଁ ତାକୁ ପଚାରୁଥିଲି କି ତମେ କୁଆଡ଼େ ଯାଉଛ ବୋଲି ସେତେବେଳେ ମା ପ୍ରିୟା ଆଶୁ ଅଙ୍କଲ ଦିଲୀପ ସମସ୍ତେ ମତେ କହିଲେ କି ମୋର ନା ତାକୁ କିଛି ପଚାରିବାର ଅଧିକାର ନାହିଁ ମନୋରମା ତମେ ତାକୁ ଏହା କହିଲ କାହିଁକି ତମେ ତାକୁ ଏମିତି କେମିତି କହିପାରିଲ ଆଶା ଏବେ ବି ଘରର ବୋହୁ ସେ କାହାକୁ କିଛି ନକେ ଏଠୁ ଚାଲିଯିବ ପ୍ରକାଶ ତାକୁ ଏକଥା ପଚାରି ପାରିବନି କାହିଁକି ମତେ ଲାଗୁଛି ପ୍ରକାଶର ଆଉ ତାକୁ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ ମତେ ସେମିତି ଠିକ୍ ଲାଗିଲା ସେଇଥିପାଇଁ ମୁଁ କହିଛି ଆଚ୍ଛା ତାହେଲେ ତମମାନଙ୍କୁ ଠିକ୍ ଲାଗିଲା ତାହେଲେ ଆଶା ଯୋଉ ମୋ ସହିତ ଆଜି ରାସ୍ତାରେ ବ୍ୟବହାର କଲା ସେଇଟା ବି ତମମାନଙ୍କୁ ନିଶ୍ଚୟ ଠିକ୍ ଲାଗୁଥିବ ଆଶା କ'ଣ କରିଛି ବାବା ଆଜି ମୁଁ ଆଶାକୁ ସେ ସମର ପଣ୍ଡା ସହିତ ଦେଖି ମୁଁ ତା ସହିତ କଥା ହେବାକୁ ଯାଉଥିଲି ଆଉ ସେ ମୋ ସହିତ କଥା ତ ହେଲାନି ଓଲଟା ସେ ଲୋକଟା ସହିତ ଗାଡ଼ିରେ ବସିକି ଚାଲିଗଲା ଆଉ କହିଲା ସେ କାହା ସହିତ ଯାଉଛି ମୋର ସେ ବିଷୟ ନେଇ ଚିନ୍ତା କରିବାର କାରଣ ନାହିଁ ତୋର ଏତେ ସାହସ ଓହୋ ପ୍ରକାଶ ତମେ କାହିଁକି ଏମିତି ହଉଛ କହିଲ ଟିକେ ଶାନ୍ତ ହୁଅ ଦେଖ ଜମା ବି ଏମିତି ହୁଅନି ନହେଲେ ତମ ପ୍ରେସର ବଢ଼ିଯିବ ମୋ କଥା ଟିକେ ଭାବ ମୋର କିଛି ବି ହେଇନି ମୁଁ ଏକଦମ ଠିକ୍ ଅଛି ଆପଣମାନେ ତ ଏଥର ସବୁ ଶୁଣିଲେ ଆପଣମାନେ ହିଁ କୁହନ୍ତୁ ଆଶା ଯାହା କରିଛି କ'ଣ ଠିକ୍ କରିଛି ଆପଣମାନେ କ'ଣ ଏ କଥାକୁ ମାନି ନେବେ ଆଶୁ ଅଙ୍କଲ ଆପଣ ତ ସବୁବେଳେ ଆଶାର ପକ୍ଷ ନିଅନ୍ତି ଆପଣ କୁହନ୍ତୁ ଆଶା ସମର ପଣ୍ଡାଙ୍କ ସହିତ ବୁଲୁଛି ସେଇଟା ପୁଣି ପ୍ରକାଶଙ୍କ ସାମ୍ନାରେ ଏଇଟାକୁ କ'ଣ ଆପଣ ବରଦାସ୍ତ କରିବେ ହଁ ମତେ ଭଲ ଲାଗୁଛି ଆରେ ଶିଲା ମ୍ୟାଡ଼ାମ ଆଶା ମା ଆମର ବହୁତ ଦୟାଳୁ ଆଉ ମୁଁ ଭାବୁଛି ପ୍ରକାଶ କଥା ଭାବିକି ସେ ଯାହା ବି କରିଛି ଠିକ୍ କରିଥିବ ବୋଲି ମୁଁ ଭାବୁଛି କ'ଣ ହେଲା ଆଶୁ ତୁ ଏ କଥା କହୁଛୁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍